ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଦିନିଆ ଗୁଜରାଟ ଗସ୍ତ। ଅହମ୍ମଦାବାଦରୁ ଗାନ୍ଧୀନଗର ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ରୋଡ ଶୋ। ପଞ୍ଚାୟତ ମହାସମ୍ମେଳନରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ। ସମ୍ମିଳନୀରେ ଭାଗ ନେଇଛନ୍ତି 1,00,000ରୁ ଅଧିକ ପ୍ରତିନିଧି। ଗୁଜରାଟର କର୍ଣ୍ଣାବତୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିନିଧି ସଭା ଶୁଭାରମ୍ଭ କଲେ ସରସଂଘ ଚାଳକ ମୋହନ ଭାଗବତ। ତୃତୀୟ ରାଷ୍ଟ୍ରୀୟ ଯୁବ ସାଂସଦ ମହୋତ୍ସବରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଓ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଉଦ୍ବୋଧନ। April 26 CBSE ର Term 2 ପରୀକ୍ଷା ଆରମ୍ଭ ହେବ। ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ପରୀକ୍ଷାର ବିସ୍ତୃତ କାର୍ଯ୍ୟସୂଚୀ ପ୍ରକାଶ କଲା CBSE। ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିଥିବାରୁ ପରୀକ୍ଷା ମଝିରେ ରହିବ ଅଧିକ ଦିନ ବ୍ୟବଧାନ। ଯୁଦ୍ଧ ଯୋଗୁଁ 25,00,000ରୁ ଅଧିକ ଲୋକ ଛାଡ଼ିଲେଣି ୟୁକ୍ରେନ, ସୂଚନା ଦେଲା ମିଳିତ ଜାତିସଂଘ। ୟୁକ୍ରେନ ଉପରେ ଜାରି ରହିଛି ରୁଷର ପ୍ରଚଣ୍ଡ ଆକ୍ରମଣ। ବସିଲା ଜାତିସଂଘ ନିରାପତ୍ତା ପରିଷଦର ଜରୁରୀ ବୈଠକ। ପୋଲାଣ୍ଡରୁ ସ୍ୱତନ୍ତ୍ର ବିମାନରେ ସ୍ୱଦେଶ ଫେରିଲେ 242 ଭାରତୀୟ ଛାତ୍ର। ୟୁକ୍ରେନରେ ଫସି ରହିଥିବା ଏହି ଛାତ୍ରମାନଙ୍କୁ ହିଣ୍ଡନ ବିମାନ ବନ୍ଦରରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଜମ୍ମୁ ଓ କାଶ୍ମୀରର ଗୁରେଜ ସେକ୍ଟରରେ ଭାରତୀୟ ବାୟୁସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଚାଲିଛି ସର୍ଚ୍ଚ ଅପରେସନ। 5 ରାଜ୍ୟରେ ନୂଆ ସରକାର ଗଠନ ପାଇଁ ତତ୍ପରତା। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂହ। ବିଧାୟକ ଦଳ ବୈଠକ ଆହ୍ୱାନ। ସଂକ୍ଷେପରେ ରାଜ୍ୟ ଖବର। April 29 May 6 ପର୍ଯ୍ୟନ୍ତ ହେବ ଅଫ୍ଲାଇନ୍ ମାଟ୍ରିକ୍ ପରୀକ୍ଷା। 3 ପଦ୍ଧତିରେ କରାଯିବ ପରୀକ୍ଷାର ମୂଲ୍ୟାୟନ, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଦିନକୁ ଗୋଟିଏ ବିଷୟରେ ହେବ ପରୀକ୍ଷା। ତରକାରୀରେ ତେଲ ବଦଳରେ ଫିନାଇଲ। ରୂପସାର ଏକ ଘରୋଇ କଲେଜର 10 ଛାତ୍ର ଅସୁସ୍ଥ, 6 ଗୁରୁତର ଅସୁସ୍ଥ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ମେସ୍ରେ ରନ୍ଧନ ବେଳେ ଭୁଲରେ ଫିନାଇଲ ପକାଇ ଦେଇଥିଲା ପାଚିକା। ରାଜକନିକା ଥାନା ଡଙ୍କାରୀ ଗାଁରେ ବିଷାଦର ଛାୟା, ଖେଳୁଥିବା ବେଳେ ପୋଖରୀରେ ପଡିଯାଇ ଭାଇ ଭଉଣୀଙ୍କ ମୃତ୍ୟୁ, ଦୁହିଁଙ୍କ ବୟସ 5। ବାଡିପଟ ପୋଖରୀରୁ ବହୁ ଖୋଜାଖୋଜି ପରେ ଶବ ଉଦ୍ଧାର। ନାଏବ ସରପଞ୍ଚ ନିର୍ବାଚନ ଶେଷ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଯୋଗୁଁ ବନ୍ଦ ହେଲା ଉଦଳା ନୂଆଗାଁ ପଞ୍ଚାୟତର ନାଏବ ସରପଞ୍ଚ ନିର୍ବାଚନ। ସାଲେପୁର ଶିଶୁଆ ପଞ୍ଚାୟତରେ ବିଜୟୀ ୱାର୍ଡ ମେମ୍ବରଙ୍କୁ ପରାଜିତ ଘୋଷଣାର ପ୍ରତିବାଦରେ ଗ୍ରାମବାସୀଙ୍କ ଧାରଣା। ଭିଜିଲାନ୍ସ ଜାଲରେ ସମ୍ବଲପୁର ଟାଟା ପାୱାରର ଜେନେରାଲ ମ୍ୟାନେଜର ସନ୍ତୋଷ କୁମାର ଦର୍ଜୀ। ଅଫିସ ଓ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ। କୋଠା, ପ୍ଲଟ, ବ୍ୟାଙ୍କ ଜମା, ଲକର ସମେତ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ନାବାଳିକା ଦୁଷ୍କର୍ମକାରୀକୁ 20 କାରାଦଣ୍ଡ ଓ 20,000 ଜୋରିମାନା। ପୀଡିତାଙ୍କୁ 5,00,000 କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ, ରାୟ ଦେଲେ କଟକ ପକ୍ସୋ ଅଦାଲତ। 2018 April ଜଗତପୁର ଥାନା ଅଞ୍ଚଳରେ ଘଟିଥିଲା ବଳାତ୍କାର ଘଟଣା। କେନ୍ଦୁଝର ରାଇଡିଆରେ ନାଏବ ସରପଞ୍ଚ ନିର୍ବାଚନକୁ ନେଇ ହିଂସାକାଣ୍ଡ, ଭାଙ୍ଗିଲା ଥାନା ଅଧିକାରୀଙ୍କ ହାତ, 2 ମହିଳା ପୋଲିସ ଆହତ। ଶ୍ରୀକ୍ଷେତ୍ରର ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ କରିଡର ଓ ପରିକ୍ରମା ମାର୍ଗ ପ୍ରକଳ୍ପ ନିର୍ମାଣକୁ ନେଇ ତେଜୁଛି ବିବାଦ। ପରିକ୍ରମା ମାର୍ଗରେ ସମ୍ପ୍ରତି ଚାଲିଥିବା ବିଭିନ୍ନ ନିର୍ମାଣ କାର୍ଯ୍ୟକୁ ପୂର୍ବରୁ କେତେକ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିବା ବେଳେ ଶୁକ୍ରବାର ଦିନ ପୁରୀ ଓକିଲ ସଂଘର ଏକ ପ୍ରତିନିଧି ମଣ୍ଡଳୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିଦର୍ଶନ ପୂର୍ବକ ଚାଲିଥିବା ନିର୍ମାଣ କାର୍ଯ୍ୟ ସମ୍ପର୍କରେ ଅନୁଧ୍ୟାନ କରିବା ପରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ଆଲୋଚନା କରିଛନ୍ତି। ନିର୍ମାଣ କାର୍ଯ୍ୟ ପାଇଁ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ଓ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଅନୁମତି ମିଳିନଥିବା ଅଭିଯୋଗ ହେବା ପରେ ବଢୁଛି ବିବାଦ। ଏଭଳି ନିର୍ମାଣ କାର୍ଯ୍ୟ ପାଇଁ କୌଣସି ଅନୁମତି ଦିଆଯାଇନଥିବା ସମ୍ପୃକ୍ତ ସଂସ୍ଥା ପକ୍ଷରୁ କୁହାଯାଇଥିବା ଦର୍ଶାଇ ନିର୍ମାଣ କାର୍ଯ୍ୟକୁ ବିରୋଧ କରାଯାଉଛି। ଅନ୍ୟପକ୍ଷରେ ଜିଲ୍ଲାପାଳ ସମ୍ପ୍ରତି ଚାଲିଥିବା ସମସ୍ତ ନିର୍ମାଣ କାର୍ଯ୍ୟ ପାଇଁ NOC ମିଳିଥିବା ଦର୍ଶାଇବା ସଙ୍ଗେ ସଙ୍ଗେ ଡିଜାଇନରେ ହୋଇଥିବା ପରିବର୍ତ୍ତନ ସମ୍ପୃକ୍ତ ସଂସ୍ଥା ଦ୍ୱୟର ଅନୁମୋଦନ ପାଇଁ ପଠାଯାଇଥିବା ପ୍ରକାଶ କରିଛନ୍ତି। ପ୍ରସ୍ତାବିତ ଡିଜାଇନ ଓ ନିୟମାନୁଯାୟୀ କାର୍ଯ୍ୟ ଚାଲିଛି ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ସହ ପରିକ୍ରମା ମାର୍ଗର କାର୍ଯ୍ୟ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିରର 100 ପରିଧି ମଧ୍ୟରେ ବିନା ଅନୁମତିରେ କୌଣସି ନିର୍ମାଣ କାର୍ଯ୍ୟ ବେଆଇନ ବୋଲି ନିୟମିଥିବା ଦର୍ଶାଯାଇଛି। ଓକିଲ ସଂଘର ଏକ ପ୍ରତିନିଧି ମଣ୍ଡଳୀ ଶୁକ୍ରବାର ଦିନ ଶ୍ରୀମନ୍ଦିରର ସିଂହଦ୍ୱାର, ପଶ୍ଚିମ ଦ୍ୱାର ଓ ଦକ୍ଷିଣ ଦ୍ୱାରରେ ଚାଲିଥିବା ନିର୍ମାଣ କାର୍ଯ୍ୟ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଯାତ୍ରୀଙ୍କ ପାଇଁ ଶୌଚାଳୟ,
କ୍ଲୋକରୁମ୍ ଓ ପ୍ରାଥମିକ ଚିକିତ୍ସା କେନ୍ଦ୍ର ପାଇଁ 10-20 ଫୁଟ ଗାତ ଖୋଳାଯାଇ ସ୍ଥାୟୀ ନିର୍ମାଣ କରାଯିବା ବେଆଇନ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି। ତିନି ଦ୍ୱାରରେ ଚାଲିଥିବା ନିର୍ମାଣ କାର୍ଯ୍ୟ ପରିଦର୍ଶନ କରିବା ପରେ ଓକିଲ ସଂଘର ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ବେଳେ ସମ୍ପ୍ରତି ଚାଲିଥିବା ନିର୍ମାଣ କାର୍ଯ୍ୟ ପାଇଁ ରହିଥିବା ଅନୁମତି ପତ୍ର ଓ ଡିଜାଇନ ସମ୍ପର୍କରେ ଜିଲ୍ଲାପାଳ ବୁଝାଇଥିଲେ। ଜିଲ୍ଲାପାଳ ପ୍ରକାଶ କରିଥିଲେ ଯେ ଐତିହ କରିଡର ପାଇଁ ଏନ୍ଏମ୍ଏ ର ଏନ୍ଓସି ମିଳିସାରିଥିବା ବେଳେ ଏଏସ୍ଆଇ ର ମହାନିର୍ଦ୍ଦେଶକ ଭି ବିଦ୍ୟାପତି ପୁରୀ ଗସ୍ତ ବେଳେ ଶ୍ରୀମନ୍ଦିରର ଐତିହ କରିଡରର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିବା ଜିଲ୍ଲାପାଳ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଐତିହ କରିଡରରେ କଣ ସବୁ ନିର୍ମାଣ କରାଯିବ ସେ ସମ୍ପର୍କରେ ସେବାୟତ ବୁଦ୍ଧିଜୀବୀ ଓ ସଚେତନ ନାଗରିକମାନଙ୍କୁ ଭଲ ଭାବେ ଅବଗତ କରାଯିବ। ଅନ୍ୟପକ୍ଷରେ ଓକିଲ ସଂଘ ପ୍ରତିନିଧି ଦଳ ପକ୍ଷରୁ ଦର୍ଶାଯାଇଥିଲା ଯେ ପ୍ରାଚୀନ ମନ୍ଦିରରେ କମ୍ପନ ସୃଷ୍ଟି ହେଉଥିବାରୁ 108 ଲମ୍ବର ପତିତ ପାବନ ବାନା ବନ୍ଧାଯିବା ବନ୍ଦ କରାଯାଇଛି। ଏହାଛଡ଼ା ମନ୍ଦିର ଚତୁଃପାର୍ଶ୍ୱରେ ଉଚ୍ଚ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଯିବା ଓ ବାଜା ବଜାଯିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଏପରି ସ୍ଥଳେ ବଡ଼ ବଡ଼ ମେସିନ ଲଗାଯାଇ ଖନନ କାର୍ଯ୍ୟ କରାଯିବା ଦ୍ୱାରା ମନ୍ଦିର ବିପଦାପନ୍ନ ହେବ। ଏହାକୁ ବିଚାରକୁ ନେଇ ନିର୍ମାଣ କାର୍ଯ୍ୟ ବନ୍ଦ କରାଯିବାକୁ ଓକିଲ ସଂଘ ପ୍ରତିନିଧି ଦଳ ଦାବି କରିଥିଲେ। ମନ୍ଦିର ପ୍ରତି ବିପଦ ସୃଷ୍ଟି ହେଲେ କିଏ ଦାୟୀ ହେବ ବୋଲି ସେମାନେ ପ୍ରଶ୍ନ କରିଥିଲେ। ବାର ଆସୋସିଏସନର ପୂର୍ବତନ ସମ୍ପାଦକ ଶାରଦା ପ୍ରସାଦ ସାମଲ ଓ ବିଭୂତି ଶଙ୍କର ତ୍ରିପାଠୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିକାଶ ପରିବର୍ତ୍ତେ ବିନାଶ ଚାଲିଛି ବୋଲି ଅଭିଯୋଗ କରିଥିଲେ। ପ୍ରତିନିଧି ଦଳର ଏହି ପରିଦର୍ଶନ ଓ ଜିଲ୍ଲାପାଳଙ୍କ ସହ ସାକ୍ଷାତ ଆଲୋଚନା ପରିପ୍ରେକ୍ଷୀରେ ଆସୋସିଏସନର ଏକ ବୈଠକ ପରବର୍ତ୍ତୀ ସମୟରେ ଅନୁଷ୍ଠିତ ହେବ। କୋର କମିଟିର ବୈଠକରେ ବିସ୍ତୃତ ଆଲୋଚନା କରାଯାଇ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏଏସ୍ଆଇ ଓ ଏନ୍ଏମ୍ଏ ର ଅନୁମତି ନଥାଇ ନିର୍ମାଣ କାର୍ଯ୍ୟ କରାଗଲେ ଆଇନର ଆଶ୍ରୟ ନିଆଯିବ ବୋଲି ପ୍ରତିନିଧି ଦଳ ପକ୍ଷରୁ କୁହାଯାଇଛି। ଅନ୍ୟ ସେପଟେ ଆପଣ ଦକ୍ଷିଣ ଦ୍ୱାର ଯିଏ ତାଙ୍କର ଏସ୍ଡିଜିଓ କାମ କରୁଛନ୍ତି ତାଙ୍କୁ ପଚାରିଲେ ଆପଣ କେଉଁ ଆଧାରରେ କାର୍ଯ୍ୟ କରୁଛନ୍ତି, ସିଏ ଆମକୁ ଗୋଟିଏ କଥା କହିଲେ କହିଲେ ମନୁମେଣ୍ଟ ଦେଇଛନ୍ତି କୌଣସି ପରମିଶନ ତାଙ୍କ ପାଖରେ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ ପୁରୀରେ ଯଦି କୌଣସି କାର୍ଯ୍ୟ କରିବାକୁ ହୁଏ ତାହେଲେ ପିକେବିରୁ ପରମିଶନ ଆସିବା ଦରକାର। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ମନ୍ଦିରର 100 ମିଟର ବା 75 ମିଟର ନୋ ଫ୍ଲାଇଂ ଜୋନ୍ ହେଇଛି। ଆପଣ ଜାଣିଥିବେ ଯଦି ହେଲିକପ୍ଟର ଉଡ଼ିଲେ ହେଲିକପ୍ଟର ଭାଇବ୍ରେସନରେ ମନ୍ଦିର ଗଳି ପଡ଼ିବ। ଆମ ଗୋଟେ କିମ୍ବଦନ୍ତି ପରମ୍ପରା ଥିଲା 108 ବାନା ବନ୍ଧା ହେଉଥିଲା 108 ହାତର, ସେଇଟା ବି ବାନ୍ଧିଲେ ମନ୍ଦିରର ଉପରେ ଶଙ୍ଖଚୂଡ଼ ଉପରେ ବା ନୀଳଚକ୍ର ଉପରେ ତାର ଭାଇବ୍ରେସନର ପ୍ରଭାବ ପଡ଼ିବ ବୋଲି ତାକୁ ବନ୍ଦ କରିଦିଆଗଲା। ଚାରିପଟେ ଯେଉଁ ବାଜା ବାଜିବନି ବୋଲି ପରିକ୍ରମା ବାହାରିଲେ କାଳେ ଭାଇବ୍ରେସନରେ ଗଳି ପଡ଼ିବ ତାକୁ ବି ବନ୍ଦ କରିଦିଆଗଲା। ଯଦି ଏସବୁ ସତ୍ୟ ବନ୍ଦ କରିଦିଆଗଲା ତାହେଲେ ଆଶ୍ଚର୍ଯ୍ୟ ଲାଗୁଛି ଏଇ କାର୍ଯ୍ୟ ହେଉଛି କେମିତି, ପରମିଶନ ଦେଇଛି କିଏ, ଆଜି ମନ୍ଦିର ଯଦି ଗଳି ପଡ଼ିବ ତା ପାଇଁ ଉତ୍ତର ଦାୟୀ ହେବ କିଏ? ଓକିଲ ଏଇଥିପାଇଁ ଆସିଛି। ଆଉ ଆପଣ ଦେଖନ୍ତୁ ଆପଣ ଗଦା ହେଇକି ଫ୍ଲାସ୍ ଇଟା ଥୁଆ ହେଇଛି, ଆପଣ ଯଦି ଏଠି ଖୋଲିବାର ଥିଲା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି 50 ଲକ୍ଷ ଟଙ୍କା ଫ୍ଲାସ୍ ତିଆରି କଲେ କାହା ସ୍ୱାର୍ଥରେ ତିଆରି କଲେ? ଆଜି ଆପଣ ଆମକୁ କହୁଛନ୍ତି ଯେ ଆମକୁ ଦେଖାଉଛନ୍ତି ଲୋକମାନଙ୍କୁ କହୁଛନ୍ତି ଯେ ଏଠି କେବଳ ପାଇଖାନା ତିଆରି ହେବ, ପାଇଖାନାର କନଷ୍ଟ୍ରକ୍ସନ ଇଏ ନୁହେଁ। ଆପଣମାନେ ଭଲ ମାରିଛନ୍ତି, ଏ କନଷ୍ଟ୍ରକ୍ସନ ବହୁତଳା ପ୍ରସାଦର କନଷ୍ଟ୍ରକ୍ସନ ଯାହାକି ସରକାର ଲୁଚାଉଛନ୍ତି। ସରକାରଙ୍କ ନିୟମ ଅଛି ଯେଉଁଠି କନଷ୍ଟ୍ରକ୍ସନ ହେବ କେତେ ଟଙ୍କାର କନଷ୍ଟ୍ରକ୍ସନ ହେବ କ'ଣ କନଷ୍ଟ୍ରକ୍ସନ ହେବ କେତେ ପଇସାର କନଷ୍ଟ୍ରକ୍ସନ ହେବ କିଏ କରିବ ସେ ସବୁଠି ନେମ୍ପ୍ଲେଟ୍ ମରିବା କଥା। କୌଣସି କାର୍ଯ୍ୟ ସେମାନେ ମନ ଇଚ୍ଛା କରୁଛନ୍ତି, ମନ ଇଚ୍ଛା ଭାଙ୍ଗୁଛନ୍ତି, ମନ ଇଚ୍ଛା କୌଣସି ଲୋକଙ୍କୁ ଜଣଉ ନାହାନ୍ତି। ଯାହା ଦେଖିଲୁ ଏଇ ଯାହା କନଷ୍ଟ୍ରକ୍ସନ ହେଇଛି କୌଣସି କାଗଜପତ୍ର ସେମାନେ ଦେଖେଇ ପାରୁନାହାନ୍ତି। ଆମେ ଏଇଟା କଲେକ୍ଟରକୁ ନେଇ ପଚାରିବୁ କେଉଁ ବଳରେ ଆପଣ କାମ କରୁଛନ୍ତି। ଏ ଓକିଲ ସଂଘ ଦାବି କରିବ ଆପଣଙ୍କର ଯଦି କୌଣସି ଅନୁଷ୍ଠାନରୁ କାଗଜପତ୍ର ଆଣିଛନ୍ତି ତାହେଲେ ଆପଣ ଦେଖାନ୍ତୁ, ଯଦି ନ ଦେଖାଉଛି ତାହେଲେ ଆପଣ କାମ ବନ୍ଦ କରନ୍ତୁ। କାହିଁକି ମନ୍ଦିର ଯଦି ଗଳି ପଡ଼ିବ ମନ୍ଦିର ଗଳି ପଡ଼ିଲେ ଦାୟୀ କିଏ ହେବ? ଏବେ ବର୍ତ୍ତମାନଙ୍କର ପ୍ରଥମ ପଦକ୍ଷେପ ଆମେ କଲେକ୍ଟରଙ୍କୁ ଯିବୁ ଏମିତି ଦେଖା ହେବୁ, କଲେକ୍ଟରଙ୍କୁ ମାଗିବୁ କ'ଣ କାଗଜପତ୍ର ଆମର ଅଛି, ଯଦି ନ ହେବ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ପୁଣି ପରବର୍ତ୍ତୀ ଆମର ପଦକ୍ଷେପ ମିଟିଂ ବସି ଯାହା କାର୍ଯ୍ୟକ୍ରମ ନିଆଯାଇପାରିବ ଏ କାର୍ଯ୍ୟ ଇଏ କରିବେ। କାରଣ ପୁରୀରେ ବିକାଶ ପଥରେ ବା ପୁରୀ ଓକିଲ ସଂଘ ବାଧକ ନୁହେଁ, ମୁଁ ଆପଣଙ୍କୁ ଆଉ ଥରେ କହି ରଖେ, ବିକାଶ ନାଁରେ ବିନାଶର କାର୍ଯ୍ୟକୁ ପୁରୀ ଓକିଲ ସଂଘ ବିରୋଧ କରିବ। ଗୋଟେ କୋଟି କୋଟି ଆରାଧ୍ୟ ଦେବତାଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ଏଠି ଯେଉଁଭଳି ବେଆଇନ କାର୍ଯ୍ୟ ହେଉଛି, ଆପଣ ଦେଖିବେ ଗୋଟେ ଆଇନ ଅଛି ଆପଣ 108 ହାତର ପତାକା ବାନ୍ଧି ପାରିବେନି। ଆପଣଙ୍କର ମନ୍ଦିର ଚାରିପଟେ ବାଜା କୌଣସି ମାନେ ଆପଣଙ୍କର ବ୍ରତଘର ହଉ ବାହାଘର ହଉ କୌଣସି ବାଜା ବଜେଇ ପାରିବେନି, ଆ ଦ୍ୱାରା ମନ୍ଦିରରେ କମ୍ପନ ସୃଷ୍ଟି ହେଉଛି। କିନ୍ତୁ ଆଜି 20-30 ଫୁଟ ଖୋଳିକି କେମିତି ପରିସରାଗାର ଯୋତା ଷ୍ଟାଣ୍ଡ କ'ଣ ପାଇଁ କରୁଛନ୍ତି, କାହା ସ୍ୱାର୍ଥରେ କରୁଛନ୍ତି? ଏବଂ ଏଇ ଯେଉଁ କଳାର ପାହାଡ଼ ରୂପୀ ଯେଉଁ ରାକ୍ଷସ ଅଫିସର ମାନେ ଆସିଛନ୍ତି ଏଇ ଯେଉଁ କୋଟି କୋଟି ଟଙ୍କା ମନ୍ଦିରର ଲୁଟିବା ପାଇଁ ଆଜି ଏ କାର୍ଯ୍ୟ କରୁଛନ୍ତି, ଆମେ ଏତିକି ଖାଲି କହିବାକୁ ଚାହୁଁଛୁ ତମେ ବିକାଶ କର, ଆମେ ବିକାଶକୁ ବିରୋଧ କରୁନାହୁଁ। କିନ୍ତୁ ବିକାଶ ନାଁରେ ଯେଉଁ ହରିଲୁଟ କରୁଛ ଏବଂ ମନ୍ଦିରରେ ଯେଉଁ ବାଧା ସୃଷ୍ଟି ହେଉଛି, ମନ୍ଦିର କେତେବେଳେ ଭୁଶୁଡ଼ି ଯିବ ସେଥିପାଇଁ ଦାୟୀ ରହିବ କିଏ? ତେଣୁ କୌଣସି
लाइसेंस पाइना कौन परमिशन पाइना एडे बड़ जिनस करमी साहस कले तेणु आम यहाँ विरोध करुच्छू तुरंत कार्य बंद कर शुणु जिलापा आम कि दाबी रुरंत कार्य बंद करूँ ना विराट बड़ पदक्षेप आगे जो गोटे जन आंदोलन सृष्टि हम सारा ओडिशा नुहे सारा भारत में जार लीड नब पुरी वकिल संघ गत काली पुरी बार एसोसिएशन हॉल रे एक बरादी बैठक बस आज फैक्ट फाइंडिंग टीम ये स्थल परिदर्शन करने निष्पत्ति से निष्पत्ति मुताबक आम समस्ते आज वकिल संघर प्राय 50 जन ऊर्ध वकिल आसी फैक्ट फाइंडिंग टीम आसिलु जहाँ देखीचु जहाँ देखुचु ताकि संपूर्ण भाव में पूरी जिला प्रशासन एवं मंदिर प्रशासन आमसर आक्ट को उल्लंघन कर 100 मीटर परिधि भितर कौन सी निर्माण हम ना स्थायी निर्माण हम ना आईन रे उल्लेख अच्छी से माने आईन के उल्लंघन करें अमेंडेड जो बंद अमेंडेड रही तुम कि भाव स्थायी स्ट्रक्चर निर्माण कर 30 फुट 40 फुट रो स्ट्रक्चर कर पिलार देच पांच महला छ महला कोठार पिलार दौ पिलार को लक्ष्य कर निश्चित भाव स्थायी स्ट्रक्चर हो स्ट्रक्चर को आईन विरोधी कथा हम जदि से प्रतिश्रुति न दिखती भांगी जदि ये जो इलिगल कंस्ट्रक्शन न भांगती निश्चित भाव में आम हाइकोर्ट जीवन एटीजेम कोर्ट क्रिमिनाल प्रोसीडिंग विरोध स्टार्ट करू जो या उद्देश्य हूँ भित्तिभा उद्देश्य जहाँ देखु कौन हिडेन एजेंडा जिला प्रशासन ओडिशा सरकार अच्छी जो हिडेन एजेंडा को कार्यकारी करने 30 फुट 40 फुट तौर पिलार नौ परिक्रमा प्रोजेक्ट साइट को भी जाइए और आसिक ऑफिशियल्स मानते डिस्कशन भी आम कलु आम से सब प्रकार जो अप्रूवल आम पाई सब प्रकार ड्रॉइंग बुझाई देचु इवेन डिटेल्ड एस्टिमेट भी देखाई देचु कि केते कौटि कौन काम हो तार टेक्निकल आस्पेक्ट भी बुझाई देचु और तापर डिस्कशन हेला पर से माने बतान देचु। शहीद जयराज गुरु स्मृति परिषद ओडिशा पक्षरु जयराज गुरु 218 तम बारवाटी घेराउ और प्रगणा दखल स्मृति चारण सभा अनुष्ठित हो जाएगी। शहीद जन्मस्थान वीर हरिकृष्णपुर ग्राम बजार रे संस्थापित शहीद प्रतिमूर्ति निकट रे आयोजित यह स्मृति सभा रे सभापतित्व करथिले मुक्ति मंडप पंडित सभार उपाध्यक्ष उमा वल्लभ महापात्र सूर्यनारायण रथ मुक्ति मंडप पंडित सभार पूर्वतन संपादक जगन्नाथ रथ रवि नारायण मिश्र भास्कर चंद्र रथ उमाकांत रथ गौरीशंकर मिश्र सन्मय मिश्र प्रफुल्ल कुमार त्रिपाठी गंगाधर महांति वीर हरेकृष्णपुर उच्च विद्यालय आलुमनी आसोसिएसन गंगाधर जेना श्री जगन्नाथ संस्कृति संकीर्तन सेवा विकास परिषद लक्ष्मीधर स्वाई हरिहर जेना श्रीमती विष्णुप्रिया राउत राजकिशोर प्रधान कृष्णचंद्र प्रधान ब्रजकिशोर महाराणा विजय कुमार दास प्रमुख जोगदे दिवस तात्पर्य विषय आलोकपात करते धन्यवाद अर्पण करते परिषद संपादक डॉक्टर जटाधारी मिश्र। प्रारंभ में श्री जगन्नाथ संस्कृति संकीर्तन सेवा विकास परिषद पक्ष गीत गोविंद परिवेषण कर शहीद प्रतिमूर्ति पुष्पमाल्य अर्पित होता सूचना योग्य 1804 मसीहा मार्च 11 तारीख दिन 2000 रु अधिक पाइक सेना को सांगरे धरी जयराज गुरु श्री जगन्नाथ महाप्रभु चारोटी प्रगणा ईस्ट इंडिया कंपनी ठारु मुक्त करने कटक बारवाटी में कर्नेल हारकोर्ट निकट में दावी करते मात्र कर्नेल हारकोर्ट जमी फेराई देवा मना कर देवारु जयराज गुरु युद्ध घोषणा करने संगे संगे पुरी निकटस्थ राहांग प्रगणा पुरी निकटस्थ राहांग प्रगणा अंतर्गत बाटगां ग्राम को अच्युत बारिको को पठाई खजना वसूल करते प्रगणा को प्रथम स्वाधीन बोली घोषणा कर प्रतिध्वनि पाई संवाद पाठक पाठिका आवश्यक निजर योग्यता और अभिज्ञतार विवरणी प्रदान पूर्वक आग्रही प्रार्थी माने आवेदन करंतु किंबा जोगाजोग करंतु प्रतिध्वनि गोपाल वल्लभ रोड तहसील ऑफिस छक 9437281455। आपण मानंको स्वागत करुछे नायक बीच रिसोर्ट वर्ल्ड कप 83 रेस्टोरेंट। क्रिकेट स्टार और फील्डर चित्र रे सज्जित अंतरंग परिवेश संपन्न एक यूनिक फैमिली रेस्टोरेंट।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କି ମାଣବ ପୁରୀ। ଫୋନ୍ ନମ୍ବର 06752255382 255383 2553384। दर्शक बंधु आपण प्रतिध्वनि कार्यक्रम देखिले। केवल नेटवर्क और यूट्यूब रे प्रसारित होउछि आमर कार्यक्रम। आम कार्यक्रम संपर्क रे आपणक मतामत देबा सह लाइक, शेयर और सब्सक्राइब करबाक अनुरोध। ପଞ୍ଜାବ ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ହାସଲ କରିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି। ସାଧାରଣ ଲୋକଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାରର ପ୍ରତିଶ୍ରୁତି ଦେଇ ଆପ୍ ପଞ୍ଜାବବାସୀଙ୍କ ବିଶ୍ୱାସ ଜିତି ସରକାର ଗଠନର ସୁଯୋଗ ପାଇଛି। ଆପ୍ର ଏହି ବିଜୟ ସାରା ଦେଶରେ ସୃଷ୍ଟି କରିଛି ବିକଳ୍ପ ରାଜନୀତିର ଅବସର। ଏଥିସହିତ ଦଳ ଜାତୀୟ ରାଜନୀତିରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ପଞ୍ଜାବ ନିର୍ବାଚନରେ ଏହି ବିଜୟ ଯୋଗୁଁ ପୁରୀରେ ଦଳର କାର୍ଯ୍ୟକର୍ତ୍ତା ଓ ସମର୍ଥକମାନେ ବିଜୟ ଉତ୍ସବ ପାଳନ କରିଥିଲେ। ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବାଜା ବଜାଇ ପଟୁଆରରେ ଆସିଥିଲେ ଦଳର କର୍ମୀ, କର୍ମକର୍ତ୍ତା ଓ ସମର୍ଥକ। ପଟୁଆର ସିଂହଦ୍ୱାର ଠାରେ ପହଞ୍ଚିବା ପରେ ଦଳର ଉତ୍ତରୋତ୍ତର ଉନ୍ନତି ତଥା ଦେଶବାସୀଙ୍କ ମଙ୍ଗଳ କାମନା ପୂର୍ବକ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ବିଜୟ ଶୋଭାଯାତ୍ରାରେ ଦଳର ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ବିରଜାନାଥ, ପବିତ୍ର ମୋହନ ଦଳାଇ, ସତ୍ୟଜିତ ମହାନ୍ତି, ବଶିଷ୍ଠ ରଥ, ସମୀର ସାମନ୍ତରାୟ, ଅନିଲ ସେନାପତି, ପ୍ରକାଶ ପ୍ରଧାନ, ଚିନ୍ମୟୀ ରଥ, ପାର୍ବତୀ ପ୍ରଧାନ, ଯୁଧିଷ୍ଠିର ବାରିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବନ୍ଧୁକ ଦେଖାଇ ପର୍ଯ୍ୟଟକ ଓ ଟୁରିଷ୍ଟ ଗାଡି ଡ୍ରାଇଭରଙ୍କୁ ଆତଙ୍କିତ କରି ଦାଦାମୁଟି ଆଦାୟ କରୁଥିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ, ବାସଳିସାହି ଥାନା ଗୋଛିକାର ସାହି ଜଗବନ୍ଧୁ ଖୁଣ୍ଟିଆଙ୍କ ପୁଅ ନାରାୟଣ ଖୁଣ୍ଟିଆ ବୟସ 52କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ଠାରୁ 2 ମୋବାଇଲ ଫୋନ୍ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଦାଦାମୁଟି ଆଦାୟ କରୁଥିବା କେତେକ ଅପରାଧୀ ବିରଳା ଛକ ନିକଟସ୍ଥ ହୋଟେଲ ସପ୍ତର୍ଷିରେ ଆଶ୍ରୟ ନେଇଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳକୁ ଯାଇ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଗତ ମାସ 26 ଦିନ କୋର୍ଟ ଚାଲାଣ କରାଯାଇଥିଲା। ହୋଟେଲର କେୟାରଟେକର ଓ ମ୍ୟାନେଜରଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତଦନ୍ତ ବେଳେ ନାରାୟଣ ଖୁଣ୍ଟିଆ ଏହି ଦାଦାବଟି ଆଦାୟ ସହିତ ସଂଶ୍ଲିଷ୍ଟ ଥିବା ଜଣାପଡ଼ିଥିଲା। ତେବେ ସେହି ଦିନରୁ ସେ ଫେରାର ଥିଲେ ଓ ଗିରଫଦାରୀକୁ ଏଡ଼ାଇବା ପାଇଁ କୋଲକାତାରେ ଲୁଚିଥିଲେ। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ବଳିଆପଣ୍ଡା ଥାନା ଆଇଆଇସି ସୁଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ କୋଲକାତା ଯାଇ ଶୁକ୍ରବାର ଦିନ ଅଭିଯୁକ୍ତ ନାରାୟଣ ଖୁଣ୍ଟିଆଙ୍କୁ ଗିରଫ କରିଛନ୍ତି। କୋଲକାତା ବିଧାନନଗରର ଏସ୍ସିଜେଏମ୍ଙ୍କ କୋର୍ଟରେ ହାଜର କରାଯିବା ପରେ ପୋଲିସ ଟ୍ରାନ୍ଜିଟ୍ ରିମାଣ୍ଡରେ ତାଙ୍କୁ ପୁରୀ ଆଣି କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ବଳିଆପଣ୍ଡା ଥାନାରେ ଆଇପିସିର 341, 506, 353, 346, 387, 120 ଖ ଓ ଅସ୍ତ୍ରଶସ୍ତ୍ର ଆଇନର 25 ଦଫାରେ 24/2022 ମାମଲା ଗତ ମାସରେ ରୁଜୁ ହୋଇଥିଲା। ଏହି ମାମଲାର ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ସିଦ୍ଧ ମହାବୀର ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାର ଦୟନୀୟ ସ୍ଥିତି ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଏହି ରାସ୍ତାର ବିକାଶ ପାଇଁ ଦାବି କରିଛି ଜନଜାଗରଣ ମଞ୍ଚ। ମଞ୍ଚର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏ ରାସ୍ତାର ସମସ୍ୟା ସମ୍ପର୍କରେ ଜଣାଇଥିଲେ। ସେମାନେ କହିଥିଲେ ଯେ ପୁରୀ କୋଣାର୍କ ରାସ୍ତାର ରେଲୱେ ଲେଭେଲ କ୍ରସିଂ ଠାରୁ ସିଦ୍ଧ ମହାବୀର ମନ୍ଦିର ପର୍ଯ୍ୟନ୍ତ ଯାଇଥିବା ରାସ୍ତା ଗତ 6-8 ବର୍ଷ ହେଲା ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ରାସ୍ତାର ଏଭଳି ଶୋଚନୀୟ ଅବସ୍ଥା ଯୋଗୁଁ ଜନସାଧାରଣ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଖାଲଖମା ସୃଷ୍ଟି ହୋଇଥିବା ଯୋଗୁଁ ଦୁର୍ଘଟଣା ବୃଦ୍ଧି ପାଉଛି। ଏହି ରାସ୍ତାର ପାର୍ଶ୍ୱରେ ଥିବା ଡ୍ରେନ୍ର ଅବସ୍ଥା ମଧ୍ୟ ଅତ୍ୟନ୍ତ ଶୋଚନୀୟ। ଭଙ୍ଗା ନାଳରୁ ନାଳ ପାଣି ଉଛୁଳି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି, ଫଳରେ ବାସିନ୍ଦା ଓ ପଥଚାରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପୁରୀ କୋଣାର୍କ ବେଳାଭୂମି ମାର୍ଗରୁ ସିଦ୍ଧ ମହାବୀର ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାର ଉନ୍ନତି ବିଧାନ କରାଯାଉ, ନଚେତ ସମ୍ପୃକ୍ତ ଅଞ୍ଚଳର ଅଧିବାସୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
विविध सामग्री भव्य संभार ने आपण को स्वागत अपेक्षार नीलाद्री फर्णिचर एंड इलेक्ट्रॉनिक्स नीलमणि भवन नवकलगर रोड पुरी गृह उपकरण गृह सजा सामग्री और सौखीन द्रव्यर देखिले देखिला भली संभ्रांत शोरूम आमे सजाई रखिछु आपण को मनोलाखी सोफा सेट काठ और स्टील बेड स्टील अलमीरा नामी दामी कंपनी रो स्टील और वुडन डाइनिंग कंप्यूटर टेबल ड्रेसिंग टेबल ऑफिस टेबल चेयर फाइबर अलमीरा और डाइनिंग सेट फोल्डिंग टेबल प्लास्टिक चेयर स्टडी टेबल टीपॉय कॉन्फ्रेंस चेयर काठ पलंग आलना और आहुरी अनेक सामग्री सुलभ मूल्य उत्तम गुणवत्ता आमर विशेषत्व थरे बुली आसंतु तो द वन एंड ओनली वर्ल्ड क्लास फर्नीचर शोरूम एट नवकलेवर रोड इन पुरी टाउन कॉन्टैक्ट नंबर 8763492296 एंड 7008349593 समस्तों पाई सुसंवाद पुरी ब्रह्मगिरी रास्ता रे पुरी ठारु मात्र 3 किलोमीटर दूर सहर उपकंठ रे मनोरम परिवेश मध्य रे प्रतिष्ठित प्रभु आखंडलमणि को भव्य मंदिर आपण को देव दिव्य अनुभूति मंदिर प्रांगण रे एककालीन 2000 भक्त करि परिबे प्रसाद सेवन विवाह व्रत निर्बंध जन्मदिन आदि मांगलिक कार्य तथा सभा समिति पाई रहिछि समस्त सुविधा तबे डेरी काहे कि शीघ्र जोगाजोग करंतु फोन नंबर 7978444931 अथवा 8917377084 कोइलाडा खड़ीपदा पुरी सामंत चंद्रशेखर स्वयं शासित महाविद्यालय एमबीए और बीबीए विभाग आनुकूल्य मैनेजमेंट छात्र छात्री कैरियर एडवांसमेंट एंड डेवलपमेंट ऑफ एम्प्लॉयबिलिटी स्किल्स शीर्षक एक दिनिकिया कर्मशाला अनुष्ठित हो शुक्रवार दिन महाविद्यालय नूतन सम्मेलन कक्ष में आयोजित एक कर्मशाला को उद्घाटन कर अध्यक्षा डॉक्टर सुजाता मिश्र सांप्रतिक परिस्थिति रे छात्र छात्री भविष्य गठन में यह कार्यक्रम गुरुत्व संपर्क में आलोचना करते प्रधान अतिथि रूपे जोगदे इंडियन बैंक पूर्वतन मुख्य प्रबंधक तथा बैंक अफिसर मान प्रशिक्षक रवींद्रनाथ दीक्षित वर्तमान परिस्थिति रे दक्षता विकास पई ऑनलाइन रे उपलब्ध निजुक्ति मूलक प्रशिक्षण उपरे गुरुत्वारोप करथिले से कहिथिले जे जणे घरे थाई मध्य ए प्रशिक्षण नै परिबो एजुकेट ओडिसा रा ऑपरेशन हेड विश्वप्रकाश पाणिग्राही अनुष्ठान पक्षर विभिन्न वृत्ति पई उपलब्ध ऑनलाइन कोचिंग संपर्क रे पावर पॉइंट माध्यम रे विस्तृत विवरणी प्रदान करथिले एमबीए छात्र छात्री अध्ययन समाप्ति परे तांको अनुष्ठान रे उपलब्ध निजुक्ति सुजोग संपर्क रे से सूचना प्रदान करथिले एमबीए और बीबीए विभाग संयोजक डॉक्टर चित्तरंजन द्विवेदी कर्मशाला छात्र छात्री उद्दिष्ट विषय संपर्क में सूचना प्रदान करथिले अतिथि परिचय प्रदान करथिले विभागीय मुख्य डॉक्टर सत्यप्रकाश मिश्र विभागीय अध्यापक शिव प्रसन्न पटनायक कार्यक्रम परिचालना करथिले कार्यक्रम परिचालना रे सहयोग करथिले अध्यापक अभिषेक शतपथी और प्यारीमोहन जेना विभागीय अध्यापिका विजयलक्ष्मी भोल शेषर धन्यवाद अर्पण करथिले गत 24 घंटे पुरी सहर पाग सुखिला थिला एही समय मध्ये सहर सर्वोच्च और सर्वनिम्न तापमात्रा रे परिवर्तन घटीथिला शुक्रवार सकाळे सहर आकाश निर्मल थिला और दिन सारा प्रचंड रौद्रताप अनुभूत होइथिला पाणीपाग विभाग सूचना अनुसार आगामी 24 घंटे सहर पाग अपरिवर्तित रहिबो तबे तापमात्रा रे परिवर्तन घटिबो आकाश मुख्यतः निर्मल रहिबो उपकूलवर्ती अंचल मत्स्यजीवी मानक पाणीपाग संपर्कित कौनसी सतर्क सूचना नहीं गत 24 घंटे सहर सर्वोच्च तापमात्रा 32.0 डिग्री सेल्सियस और सर्वनिम्न तापमात्रा 24.8 डिग्री सेल्सियस रहिथिबा रेकर्ड करा जायछि शुक्रवार सकाळे वायुमंडल रे आपेक्षिक आर्द्रतार परिमाण 72 भाग थिबा बेले अपराह्न रे 66 भाग रहिथिला ।
आज पई एतिकी पुनी देखा हबो आसंता काली एही समय रे। जय जगन्नाथ। दर्शक बंधु आपण प्रतिध्वनि कार्यक्रम देखिले। केवल नेटवर्क ओ यूट्यूब रे प्रसारित होउछि आमर कार्यक्रम। आम कार्यक्रम संपर्क रे आपणक मतामत देबा सह लाइक शेयर ओ सब्सक्राइब करबाक अनुरोध।